ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ଅନାବେଳ ସମ୍ପର୍କ କାଳେ କାଳେ ରହିଛି, ଆଉ ରହିବ ମଧ୍ୟ। ଯେମିତି ସେଦିନ ଘଣ୍ଟ ଘଣ୍ଟା ଖଳ କୀର୍ତ୍ତନ ସହିତ ଜନସମାଗମର ଗହ ଗହ ଧ୍ୱନିରେ ବଡ଼ଦାଣ୍ଡ ଫାଟି ପଡ଼ୁଥାଏ। ବେଶ୍ୟାଗୃହରେ ବିନିଦ୍ର ରଜନୀ ପାହିଲା ପରେ ଭକ୍ତ ବଳରାମ ଦାସ ସକାଳୁ ଜାଣିପାରିଲେ ଆଜି ସେହି ରଥଯାତ୍ରା ତିଥି, ଯାହା ପାଇଁ ବଡ଼ଦାଣ୍ଡ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ତେଣୁ ବଳରାମ ଦାସ ଆଉ ଡେରି ନକରି ପ୍ରଭୁ ରଥକୁ ବିଜେ ହେଲେଣି ଭାବି ଅସ୍ତବ୍ୟସ୍ତ ହୋଇ ଆଲୋଳାୟିତ ବେଶଭୂଷାରେ ରଥ ଉପରକୁ ଉଠି ଯାଇ ପ୍ରଭୁଙ୍କୁ ଆଲିଙ୍ଗନ କରିବାକୁ ଯିବାବେଳେ ପଣ୍ଡା ପଡ଼ିଆରୀ ସେବାକାରୀମାନେ ତାଙ୍କୁ ବାଧା ଦେଲେ। ଭର୍ତ୍ସନା ଓ ଧିକ୍କାରର ଶିକାର ହୋଇ ବଳରାମ ଦାସ ଲୁହ କହବରା ଅପମାନରେ ଭାଙ୍ଗି ପଡ଼ିଲେ। ସେଠାରୁ ସେ ବାଙ୍କି ମୁହାଣକୁ ଯାଇ ସମୁଦ୍ରର ବାଲିରେ 3ଟି ରଥ ଗଢ଼ିଲେ, ଆଉ ପ୍ରଭୁଙ୍କୁ ଗୁହାରି କଲେ ତାଙ୍କ ରଥରେ ବିଜେ ହୋଇ ତାଙ୍କ ପୂଜା ଗ୍ରହଣ କରନ୍ତୁ ବୋଲି। ଶେଷରେ ସେଇଆ ହିଁ ହେଲା। ବଡ଼ଦାଣ୍ଡର ରଥ ଚଳିଲା ନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ରଥ ଟିକେ ବି ଆଗକୁ ଗଲା ନାହିଁ। ଏହାପରେ ରାଜା ଅଧିଆ ପଡ଼ିବାରୁ ସ୍ୱପ୍ନରେ ପ୍ରଭୁ ଜଗନ୍ନାଥ ଆସି ତାଙ୍କ ଭକ୍ତ ବଳରାମ ଦାସଙ୍କ ଅପମାନର ଦୁଃଖ କଥା କହିଲେ। ରାଜାଙ୍କ ସହିତ ସମସ୍ତେ ଯାଇ ବଳରାମଙ୍କୁ କ୍ଷମା ପ୍ରାର୍ଥନା କରିବାରୁ ପ୍ରଭୁ ଜଗନ୍ନାଥ ବଡ଼ଦାଣ୍ଡରେ ଥିବା ରଥକୁ ଫେରିଲେ, ଆଉ ରଥ ଗଡ଼ିବା ଆରମ୍ଭ କଲା। ପ୍ରଭୁ ଭକ୍ତର ଦୁଃଖକୁ ଗ୍ରହଣ କରି ଭକ୍ତର ଆନନ୍ଦକୁ ବଡ଼ ମନେ କରନ୍ତି। ଏକଥା ପ୍ରମାଣିତ ଯେ ଭଗବାନ ହେଉଛନ୍ତି ସର୍ବଦା ଭକ୍ତର।